ନମସ୍କାର। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଖାଦ୍ୟ କିପରି ଦୂଷିତ ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପାନୀୟ ଜଳ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ ଦେଖି, ତୁମେ ଘରେ ବା ବିଦ୍ୟାଳୟରେ ପିଇବା ପାଣି କେଉଁଠାରୁ ଆଣିଥାଅ? ତୁମେ ନିଶ୍ଚୟ ନଳକୂପର ପାଣି ପିଇବା ପାଇଁ ବ୍ୟବହାର କରୁଥିବ। ଆମ ଦେଶରେ ଏମିତି କେତେକ ସ୍ଥାନ ଅଛି ଯେଉଁଠାରେ କି ନଳକୂପର ବ୍ୟବସ୍ଥା ଜମା ନାହିଁ। ଯଦି ଆମେ ଦେଖିବା, ଆମ ଦେଶରେ ନଳକୂପର ପାଣି, ପାଇପ୍ ପାଣି, କୂଅର ପାଣି, ପୋଖରୀର ପାଣି, ନଦୀର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରାଯାଏ। ଆଚ୍ଛା ପିଲାମାନେ, କହିଲ ଦେଖି, ଏହି ସବୁ ପାଣି ଆଉ କେଉଁ କେଉଁ କାମରେ ବ୍ୟବହାର କରାଯାଏ? ଏହି ସବୁ ପାଣିକୁ ଆମେ ରୋଷେଇ କରିବାରେ, ବାସନ ମାଜିବାରେ, ଘର ଧୋଇବାରେ, ବଗିଚାରେ ପାଣି ଦେବାରେ ବ୍ୟବହାର କରୁ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଗୋଟିଏ ନଦୀର ଚିତ୍ର। ନଦୀର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ? ତୁମେମାନେ ଏହି ଚିତ୍ର ଦେଖି ଜାଣିପାରୁଥିବ ଲୋକମାନେ ଏହି ଜଳକୁ କେଉଁ କାମରେ ବ୍ୟବହାର କରୁଛନ୍ତି। ଏହି ନଦୀ ଜଳରେ ଲୋକମାନେ ଗାଈ ମଇଁଷିକୁ ଗାଧୋଇ ଦେଉଛନ୍ତି, ବାସନ ମାଜୁଛନ୍ତି ଏବଂ ଲୋକମାନେ ମଧ୍ୟ ଗାଧୋଉଛନ୍ତି। ଏହି ନଦୀର ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ଉଚିତ କି? ନା, ନଦୀର ଜଳକୁ ପାନୀୟ ରୂପେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। କାହିଁକି ନା ନଦୀର ଜଳ ବିଭିନ୍ନ ଉପାୟରେ ଦୂଷିତ ହୋଇଥାଏ। ଆସ ଆମେ ଏବେ ଜାଣିବା ନଦୀ ଜଳ କେଉଁ ସବୁ କାରଣରୁ ଦୂଷିତ ହୋଇଥାଏ। ନଦୀରେ ଗାଈ ମଇଁଷି ମାନଙ୍କୁ ଗାଧୋଇବା, ନଦୀରେ ନଳିତା ପଚାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। କଳକାରଖାନାର ଦୂଷିତ ଜଳକୁ ନଦୀ ମଧ୍ୟକୁ ଛାଡ଼ିଲେ ନଦୀ ଜଳ ଦୂଷିତ ହୋଇଥାଏ। ତାପରେ ନାଳ ନର୍ଦ୍ଦମାର ପାଣିକୁ ନଦୀକୁ ଛାଡ଼ିଲେ ନଦୀ ଜଳ ଦୂଷିତ ହୋଇଥାଏ। ସହରମାନଙ୍କରେ ନାଳ ନର୍ଦ୍ଦମାର ପାଣି ନଦୀ ମଧ୍ୟକୁ ଛଡ଼ାଯାଇଥାଏ। ଏହି ନର୍ଦ୍ଦମାର ଦୂଷିତ ପାଣି ନଦୀ ଜଳରେ ମିଶିଥାଏ। ତାପରେ ନଦୀରେ ଜୀବଜନ୍ତୁଙ୍କର ଶବ ଭସାଇଲେ। ନଦୀରେ ଯଦି ଜୀବଜନ୍ତୁଙ୍କର ଶବ ଭସାଯିବ ତାହେଲେ ମଧ୍ୟ ନଦୀର ଜଳ ଦୂଷିତ ହେବ। ତାପରେ ନଦୀ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ। ଏମିତି ଅନେକ ଲୋକ ଅଛନ୍ତି ନିଜ ଘରର ଅଳିଆ ଆବର୍ଜନା ନେଇ ନଦୀ ଜଳରେ ପକାଇଥାନ୍ତି, ଯାହାଦ୍ୱାରା ନଦୀ ଜଳ ଦୂଷିତ ହୋଇଥାଏ। ତାପରେ ନଦୀରେ ମୂର୍ତ୍ତି ଭସାଇଲେ। ଆଜିକାଲି ମୂର୍ତ୍ତିମାନଙ୍କରେ ଅନେକ ପ୍ରକାରର ବିଷାକ୍ତ ରଙ୍ଗ ଦିଆଯାଇଥାଏ। ଏହି ରଙ୍ଗ ନଦୀ ଜଳରେ ମିଶି ନଦୀ ଜଳକୁ ଦୂଷିତ କରିଥାଏ। ତାପରେ ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବହିଯାଇ ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୋଇଥାଏ। ତାପରେ ଆମେ ଜାଣିବା ପୋଖରୀ ଜଳ କିପରି ଦୂଷିତ ହୁଏ। ଏହି ଚିତ୍ରଟିକୁ ଦେଖ। ଏହା ଗୋଟିଏ ପୋଖରୀର ଚିତ୍ର। ଏହି ପୋଖରୀର ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରିଥାଉ? ପୋଖରୀ ଜଳକୁ ଆମେ ବାସନକୁସନ ମାଜିବାରେ ବ୍ୟବହାର କରିଥାଉ, ଲୁଗାପଟା ସଫା କରିବା ପାଇଁ, ଗାଈ ମଇଁଷିମାନଙ୍କୁ ଗାଧୋଇବା ପାଇଁ ଆମେ ପୋଖରୀ ଜଳକୁ ବ୍ୟବହାର କରିଥାଉ। ପୋଖରୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ସେଗୁଡ଼ିକ ହେଲା ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ଓ ଝାଡ଼ା ଫେରିଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ ସେହି ଗଛର ପତ୍ର ଜଳରେ ପଡ଼ି ପଚି ସଢ଼ି ଜଳକୁ ଦୂଷିତ କରିଦିଏ। ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୋଇଥାଏ।
ପୋଖରୀରେ ଗାଈ ମଇଁଷି ମାନଙ୍କୁ ଗାଧୋଇଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୋଇଥାଏ। ପୋଖରୀରେ ବାସନକୁସନ ମାଜିଲେ, ଲୁଗାପଟା ସଫା କଲେ ପୋଖରୀର ଜଳ ଦୂଷିତ ହୋଇଥାଏ। ତାପରେ ଆମେ ଜାଣିବା କୂଅ ଜଳ କେଉଁ ସବୁ କାରଣରୁ ଦୂଷିତ ହୋଇଥାଏ। ପ୍ରଥମରେ ଆମେ ଜାଣିବା କେଉଁ କେଉଁ କାମରେ ଆମେ କୂଅ ଜଳକୁ ବ୍ୟବହାର କରିଥାଉ। କୂଅର ପାଣିକୁ ଆମେ ଗାଧୋଇବା ପାଇଁ, ବାସନକୁସନ ମାଜିବା ପାଇଁ, ଲୁଗାପଟା ସଫା କରିବା ପାଇଁ ଏହି ସବୁ କାମରେ ବ୍ୟବହାର କରିଥାଉ। ଏହି ସବୁ କାର୍ଯ୍ୟ କଲେ କୂଅ ଜଳ ଦୂଷିତ ହେବାର ସମ୍ଭାବନା ରହିଥାଏ। ଆସ ଆମେ ଏବେ ଜାଣିବା କୂଅ ଜଳ କେଉଁ ସବୁ କାରଣରୁ ଦୂଷିତ ହୋଇଥାଏ। କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ପାଖରେ ପାଇଖାନା ଥିଲେ, କୂଅ ଚାରିପାଖରେ ପଚାସଢା ମଇଳା ଜମା କଲେ, କୂଅ ପାଖରେ ଗାଧୋଇଲେ, କୂଅ ପାଖରେ ଲୁଗା ସଫା କଲେ, ଏହି ସବୁ କାର୍ଯ୍ୟ ପାଇଁ କ'ଣ ହୁଏ ନା ଦୂଷିତ ପାଣି ମାଟି ଭେଦି କୂଅ ପାଣି ସହିତ ମିଶି ଯାଇଥାଏ ଏବଂ କୂଅର ପାଣିକୁ ଦୂଷିତ କରିଦିଏ। ଏହିପରି ଭାବରେ କୂଅ ଜଳ ଦୂଷିତ ହୋଇଥାଏ। ସେଥିପାଇଁ ନଦୀ ଓ ପୋଖରୀ ଜଳ ସହିତ କୂଅ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଅନୁଚିତ। ପିଲାମାନେ, ତମେ ଜାଣିଥିବ ସହରମାନଙ୍କରେ ପାଇପ୍ ପାଣିର ବ୍ୟବସ୍ଥା ରହିଥାଏ। ଏହି ପାଇପ୍ ପାଣି କେଉଁଠାରୁ ଆସିଥାଏ? ସହର ନିକଟବର୍ତ୍ତୀ ନଦୀ ଠାରୁ ଆସିଥାଏ। ବର୍ଷା ଦିନେ କ'ଣ ହୁଏ ନା ନଦୀ ପାଣି ଗୋଳିଆ ହୋଇଥାଏ ଏବଂ ବେଳେବେଳେ ପାଣି ପାଇପ୍ ଫାଟି ନାଳ ନର୍ଦ୍ଦମାର ମଇଳା ପାଣି ଏହି ପାଇପ୍ ବାଟେ ପଶି ସେହି ପାଣିକୁ ଦୂଷିତ କରିଦିଏ। ତ ସହରମାନଙ୍କର ପାଇପ୍ ପାଣି ମଧ୍ୟ ବିଶୁଦ୍ଧ ନୁହଁ। ଏହାକୁ ମଧ୍ୟ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ଉଚିତ ନୁହେଁ। କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ ଅଟେ। କାହିଁକି ନା ନଳକୂପର ଜଳ ଅଧିକ ଗଭୀରତାରେ ରହିଥାଏ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ ରହିଥାଏ। କିନ୍ତୁ ବେଳେବେଳେ ଏହି ନଳକୂପର ଜଳ ମଧ୍ୟ ଦୂଷିତ ହୋଇଯାଏ। ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ ତେବେ ସେହି ବାଟ ଦେଇ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଦିଏ। ତେଣୁ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ ଅଟେ। ପିଲାମାନେ, ତୁମେ ବେଳେବେଳେ ଦେଖିଥିବ ନଳକୂଅରୁ ଲୁହା ଗୁଣ୍ଡ ବାହାରେ। ଏହି ଲୁହା ଗୁଣ୍ଡ ବାହାରୁଥିବା ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ତାପରେ ଆମେ ଜାଣିବା ଦୂଷିତ ଜଳ ବ୍ୟବହାର କଲେ କ'ଣ ହୁଏ। ପିଲାମାନେ, ଆମେ ଯଦି ଦୂଷିତ ଜଳ ବ୍ୟବହାର କରିବା ତେବେ ଆମକୁ ପେଟ ରୋଗ ହେବ, ଚର୍ମ ରୋଗ ହେବ ଏବଂ ଗୃହପାଳିତ ପଶୁମାନଙ୍କୁ ଆମେ ଯଦି ଏହି ନଦୀ ଜଳରେ ଗାଧୋଇବା ତେବେ ସେମାନଙ୍କୁ ନାନା ପ୍ରକାର ରୋଗ ହେବ। ପିଲାମାନେ, ମନେ ରଖ, 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାନ୍ତି। ଆଚ୍ଛା କହିଲ ଦେଖି, 1 ଘନ ସେଣ୍ଟିମିଟର ଜଳର ପରିମାଣ କେତେ ହେବ? ଆମେ ଯେଉଁ ଲୁଡୁ ଗୋଟି ଖେଳିଥାଉ ସେହି ସାଇଜର ଛୋଟ ଗୋଟିର ପରିମାଣ ଯେତିକି ଜଳ ହେବ ସେତିକି ହେଉଛି 1 ଘନ ସେଣ୍ଟିମିଟର। ତାପରେ ଆମେ ଜାଣିବା ପାନୀୟ ଜଳକୁ କିଭଳି ଭାବରେ ବିଶୁଦ୍ଧ କରାଯାଏ। ପ୍ରଥମେ ଆମେ ପରୀକ୍ଷା କରିବା ଯେଉଁ ଜଳ ପିଉଛେ ତାହା ବିଶୁଦ୍ଧ କି ନୁହଁ। ଆମେ ପିଉଥିବା ଜଳ ବିଶୁଦ୍ଧ କି? ନଈ ପୋଖରୀର ଜଳ ନଈ କିମ୍ବା ବିଶୁଦ୍ଧ କି ନୁହେଁ ଜାଣିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଗୋଟିଏ କାଚ ଗ୍ଲାସରେ କିଛି ଗଳିଆ ପାଣି ନେବା। ଗୋଟିଏ କାଚ ଗ୍ଲାସରେ କିଛି ଗଳିଆ ପାଣି ନେବା। ଏହାକୁ କିଛି ସମୟ ପାଇଁ ସ୍ଥିର ରଖିବା।
गोटे ग्लास आम किसी गड़िया पानी नहीं एवं ताकू किसी समय स्थिर रखी स्थिर रहा फल बाली आ कादुआ तले बसि आम बर्तमान धीरे धीरे अन्य एक ग्लास को ढाड़ा जपरी कादुआ और बाली अन्य ग्लास को जीव नहीं। आम आउ गोटे ग्लास देवा एवं ता मुहरे गोटे कपड़ा देदेवा कपड़ा दे यारे सफा पना गोटे बांधीदेवा अन्य ग्लास यही ग्लास जल को धीरे धीरे यही कना उपरे ढाड़ा। जल को फुटाइले अधिक गरम कले ताहा जीवाणु मुक्त होता है। सेहीपरि भावरे जल चून क्लोरीन ब्लीचिंग पाउडर पोटासियम परमांगानेट यही सबु विशोधक द्रव्य मिसाइले यह जीवाणु मुक्त होता है। तेणु आमे तृतीय ग्लास रे जो जल पाइथिले सही जल को फुटाइले बा चून क्लोरीन ब्लीचिंग पाउडर पोटासियम परमांगानेट परी विशोधक पकाइले ताहा विशुद्ध जल रे परिणत हेबो। तुम घरे विशुद्ध पानीय जल पाइबा पई कौन करूछ? आजिकाली विशुद्ध पानीय जल पाइबा पई फिल्टर व्यवहार करा जाउची। पिला माने मने रख फिल्टर पानी संपूर्ण जीवाणु मुक्त नुहे। फिल्टर पानी को जीवाणु मुक्त करिबा पई कौन करिबा को पड़िबो? आमे फिल्टर रे जो पानी रखुचु सही पानी को भल भाव में फुटाई ताकू ठंडा करी ताहाकू आमे फिल्टर रे रखिबा उचित। घरे आमे पानीय जल व्यवहार करिबा समय रे केतेक सावधानता अवलंबन करिबा उचित। पानी को फुटाई छाणी रखिबा उचित। फुटा पानी को पात्र रे घोड़ाई रखिबा आवश्यक। पानी रखिथिबा पात्ररू पानी को डंकी द्वारा काढ़िबा उचित। पानी पीवा समय रे ग्लास मध्यरे हाथ बुड़ाइबा नहीं। पीवा ग्लास को पानी रखिथिबा पात्र मध्यरे बुड़ाइबा नहीं। पानी रखिबा पई बा पीवा पई परिष्कार पात्र व्यवहार करिबा। एही परि आमे सावधानता अवलंबन कले आमे विशुद्ध जल पाई परिबा एवं रोगग्रस्त हेबा नहीं। मु आशा करुछि तुमे माने पाठटी को भल भाव में बुझी पारिथिबो। परवर्ती कालांश रे आमे एही पाठटी रो अभ्यास कार्य करिबा। आजि पई रहुछि तुम मानकु बहुत बहुत धन्यवाद।